তুলো ঝিଅ তু কি বুঝিবু কি অবা জাଣିବୁ ବାପା ମା ମରମ ତଳର କୁହ ପୁଅ ସହ ଝିଅ ଯୋଡ଼ି ହୋଇ ବାଲୁ ଅଟଇ ସଂସାର ନିୟମ ତାକୁ ସମ୍ମାନ କରି କନ୍ୟାଦାନ କଲୁ ଜଳି ପୋଡ଼ି ଯାଏ ମରମ କନ୍ୟାଦାନ ଅଟଇ ମହାପୁଣ୍ୟବାଲ ନଥାଏ ସଭିଙ୍କ ଭାଗ୍ୟରେ ବାପା ମା ଖାଲି ମାଧ୍ୟମ ମାତର ସବୁ ହୁଏ ପ୍ରଜାପତିଙ୍କ ନିର୍ଦ୍ଦେଶରେ ଆଚାର ବ୍ୟବହାର ସଂସ୍କାର ଦେଇଲ ଯତନରେ ବଢ଼ାଇଲୁ ଯାହାଙ୍କ ତୁ ଅମାନତଲୁ ବିଧି ବିଧାନେ ତାଙ୍କୁ ସମର୍ପିଲୁ ସର୍ବସମ୍ମୁଖରେ ବିଦାୟ ବେଳାରେ କହୁଛି କେ ପଦ କଥା ଶୁଣିବୁ ମାନିବୁ କରି ଦେଖାଇବୁ ତୋ ସୁନା ସଂସାରେ ଭରିବ ମଧୁରତା ଖଣ୍ଡାଧାର ଅଟଇ ସଂସାର ସୌଦା ଦେଖି ଚାହିଁ କରୁଥିବୁ ପ୍ରତି ପାହୁଣ୍ଡରେ ଅଛି ମା ବିପଦ ସତର୍କ ତୁ ରହିଥିବୁ କହିବୁନି କେବେ କଠୋର ବଚନ କରିବୁନି ଟାଣପଣ ତୋ ସୁକର୍ମ ବଳରେ ସଭିଙ୍କ ହୃଦୟରେ ରଖିବୁ ମାଲୋ ସ୍ଥାନ ଶାଶୁ ଘର ପାଇଁ ମହାମେରୁ ସମ ହୋଇବୁ ଦଣ୍ଡାୟମାନ ଗୋଟା ଘରକୁ ଭାଗ କରିବୁନି ନର୍କ ଭୁବନ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଜ୍ଞାତି କୁଟୁମ୍ବ ପରିଜନ ମଧୁର ବ୍ୟବହାରେ ମଧୁର କଥାରେ ମୋହି ନେବୁ ସବୁ ମନ ଆହେ ଦେବଗଣ ଆହେ ଦିଗପାଳ ଆହେ ଧରାସରା ଅଧୀଶ୍ୱର ମୋ ସମୁଦିଙ୍କ